ମୋ ଭଉଣୀ ସିଏ ଯିଏ ଆଜି ନାହିଁ ହଉ ତାକୁ ମାରିଛି ଏଇ ସୁବୀର କୁମାର ମୁଦଲି ଇଣ୍ଡିଆନ୍ ଅଏଲ୍ର ଏମ୍ପ୍ଲୋଇ ଦୁଇ ଜଣ ଏତେ ଶିକ୍ଷିତ ହେଇ ଏଇସବୁ କାମ କରୁଛନ୍ତି। ସେ ସୁବୀର କୁମାର ମୁଦଲି ତାର ମାଆ ଆଉ ତା ଭଉଣୀ ଆଉ ତାର ସାନ ଭଉଣୀ ବାପା ଏ ତିନି ଜଣ ଏମାନଙ୍କୁ ପୁରା ଆଇସୋଲେଟ୍ କରି ରଖୁଥିଲେ। ଏମାନଙ୍କୁ ଜଗିବା ପାଇଁ ମୁଁ December 3 ଯାଇଥିଲି। 3 ନାନୀର ନାକ ବି ଫଟେଇ ଦେଇଛନ୍ତି, ଯେଉଁଟାକି କେୟାର୍ରେ ଟ୍ରିଟମେଣ୍ଟ ହେଇଛି, ଠିକ୍ ଅଛି। ତାକୁ ଇଭେନ୍ କ୍ଲେମ୍ ବି କରାହେଇଛି, ଆର ପ୍ରୁଫ୍ ମୋ ପାଖରେ ଫଟୋ ଅଛି, ବିଲ୍ ବି ଅଛି, ସବୁ କିଛି ଅଛି। ବାବା ବା ଯାଇଥିଲେ ଯେଉଁ କାଲି ଡେଥ୍ ହେଇଛି, ତାର 2 ଆଗରୁ ଯାଇଛନ୍ତି ବୁଝେଇବା ପାଇଁ। ବାବା ବହୁତ ଜଣ 2 ରହିଛନ୍ତି, ସବୁ ବୁଝେଇଛନ୍ତି। ସେ ଯାହା ପଇସା ମାଗିଛନ୍ତି ବାବା 1.5 ଲକ୍ଷ ଦେଇଛନ୍ତି, ଏପର୍ଯ୍ୟନ୍ତ ପଇସା ତା ପାଖରେ ଅଛି। ପୋଲିସ ଯଦି ଠିକ୍ଠାକ୍ ଆକ୍ସନ୍ ନିଏ ଦେନ୍ ଆମେ ନ୍ୟାୟ ପାଇବୁ। ଗଲାକାଲି ଦିନ 10:25 ସମୟରେ ସେ ତାକୁ ଶକ୍ତ ଆଘାତ ଦେଇଛି ଏବଂ ତା ମୁଣ୍ଡ ମାଡ଼ ହେଇଛି ବା କ'ଣ ହେଇଛି, ସେ ସ୍ପଟ୍ରେ ମରିଯାଇଛି। କେବଳ ସେଠୁ ଖସିବା ପାଇଁ ତା ପାଟିରେ କିଛି ପଏଜନ୍ ଢାଳି ଦେଇକି ତାକୁ ଆଣିକି ମିଛରେ ମେଡ଼ିକାଲରେ ଭର୍ତ୍ତି କରିଛି। ଏବଂ ଏଇଟା ପ୍ରଥମ ଥର ନୁହଁ, ସେ ଏମିତି ଆଟେମ୍ପ୍ଟ କରି ନେବାର 3-4 ହେଲାଣି ଏବଂ ଏଇଟା ଲାଷ୍ଟ ଆଟେମ୍ପ୍ଟ ତା'ର ଆଉ। ବାହାଘର ସବୁ 1.5 ହେଇଛି ଏବଂ ଡାଉରୀ ସେ ମାଗିଥିଲା, ଗୋଟେ ଜାଗା କିଣୁଛି ସେ କଟକରେ, ସେ ୟୁଜଲେସ୍। ଏବଂ ତା ନଣନ୍ଦ ୟା ମୂଳରେ ରହିଲା ତା'ର ମା ଆଉ ନଣନ୍ଦ ଦୁଇଟା, ସେଇମାନେ ଯାହା ତାକୁ ଟିହାନ୍ତି ଇଏ ସେଇଥିରେ ଡେଇଁକି ତାକୁ ଆକ୍ସନ୍ ନିଏ। 3-4 ସେ ଆଟେମ୍ପ୍ଟ ନେଇଛି ଏବଂ ଲାଷ୍ଟ ଆଟେମ୍ପ୍ଟ ଥିଲା କାଲି ଆଉ।